ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମାତା ବିରଜା ଦେବୀ। ମାନନୀୟା ବିରଜା କୃପା ସାହିତ୍ୟ ପରିବାର ସଭାପତି ବିଦ୍ୟୁତ ପ୍ରଭା ମିଶ୍ର, ସମ୍ପାଦକ ବୈଦ୍ୟନାଥ ପଣ୍ଡା, ଉପଦେଷ୍ଟା ମଣ୍ଡଳୀ, ସଭ୍ୟବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ ବିଦ୍ୱତ ମଣ୍ଡଳୀ ଏବଂ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସୁଦୂର ସାଉଥ ଆଫ୍ରିକାରୁ ସ୍ୱାଗତ। ଯେଉଁ ସାଉଥ ଆଫ୍ରିକା ହେଉଛି ନେଲସନ୍ ମଣ୍ଡେଲାଙ୍କର କର୍ମଭୂମି ତଥା ମହାତ୍ମା ଗାନ୍ଧୀ ଯେଉଁଠି ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଜି ମଧ୍ୟ ଆମର ସଂସ୍କୃତ ସପ୍ତାହ ପାଳନ ହେଉଛି, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ। ଏବଂ ବିରଜା କୃପା ସାହିତ୍ୟ ପରିବାର ପକ୍ଷରୁ ଆଜି ଯେଉଁ ଆମେ ବିଷୟଟି ଆଲୋଚନା କରିଛୁ, କରିବାକୁ ଯିବୁ, ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତିର ଆବଶ୍ୟକତା ଆଉ ସେସବୁର ବିକାଶର ମୂଳ ମନ୍ତ୍ର, ମୋ ମତରେ ଆମେ ସୁନ୍ଦର ବିଷୟଟି ଆଜି ଗ୍ରହଣ କରିଛୁ। କାହିଁକି ନା ସଂସ୍କୃତ ଏବଂ ଓଡ଼ିଆ ପରସ୍ପର ଭାବେ ନିର୍ଭରଶୀଳ। କାହିଁକିନା ଓଡ଼ିଆ ଭାଷା ବିନା ସଂସ୍କୃତ ଭାଷାର ପ୍ରଚାର ହୋଇପାରିବ ନାହିଁ ଏବଂ ସଂସ୍କୃତ ଭାଷା ବିନା ମଧ୍ୟ ଓଡ଼ିଆ ଭାଷା ତାର ସ୍ଥିତିକୁ ରଖିପାରିବ ନାହିଁ। ତେଣୁ ଏଇ ଯେଉଁ ସଂସ୍କୃତ ସପ୍ତାହ ମଧ୍ୟରେ ବିରଜା କୃପା ସାହିତ୍ୟ ପରିବାର ପକ୍ଷରୁ ଯେଉଁ ବିଷୟଟି ଆଲୋଚନା କରାଯାଇଛି, ସୁନ୍ଦର ବିଷୟଟି ଆଜି ଆଲୋଚନା ହେବ। ମୁଁ ଏଇ ବିଷୟଟିକୁ ପାଞ୍ଚ ଭାଗରେ ବିଭକ୍ତ କରିଛି। ପ୍ରଥମ ହେଉଛି ଯେ ଓଡ଼ିଆ ଭାଷାର ଗୌରବ ଗାଥା ବା ବିଶେଷତା। ଦ୍ୱିତୀୟ ପଏଣ୍ଟ ଆମେ ଆଲୋଚନା କରିବା ସଂସ୍କୃତିର ଆବଶ୍ୟକତା। ତୃତୀୟ ପଏଣ୍ଟ ହେବ ଓଡ଼ିଆ ସଂସ୍କୃତି କ'ଣ? ଆଉ ଚତୁର୍ଥ ବିଷୟ, ସଂସ୍କୃତି, ସାହିତ୍ୟ ଆଉ ଭାଷା ମଧ୍ୟରେ କ'ଣ ସମ୍ବନ୍ଧ ଅଛି? ଆଉ ଅନ୍ତିମ ବିଷୟଟା ଆମେ ଆଲୋଚନା କରିବୁ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତ ବିକାଶର ମୂଳ ମନ୍ତ୍ର। ତେଣୁ ପାଞ୍ଚଟି ପର୍ଯ୍ୟାୟରେ ଆମେ ଏଇ ବିଷୟଟା କିଛି ଆଲୋଚନା କରିବୁ। ଆସନ୍ତୁ, ପ୍ରଥମ ପର୍ଯ୍ୟାୟଟି ଆମେ ଆଲୋଚନା କରିବା ଯେ ଓଡ଼ିଆ ଭାଷାର ବିଶେଷତା। ଆମର ପ୍ରତ୍ୟେକ ଓଡ଼ିଆ ଭାଷୀ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଏକ ଓଡ଼ିଆ ଭଳି ମାତୃଭାଷା ଆମେ ଜନ୍ମ ନେଇଛୁ। କାହିଁକିନା ଓଡ଼ିଆ ଭାଷା ହେଉଛି 4 କୋଟି ଲୋକଙ୍କର ଭାଷା, ଯାହାର ଲୋକଗୀତ ଅଛି, ଲୋକ ନୃତ୍ୟ ଅଛି, ଜଗନ୍ନାଥ ସଂସ୍କୃତି ଅଛି, ବିରଜା ସଂସ୍କୃତି ଅଛି। ତେଣୁ ପ୍ରତ୍ୟେକ ଓଡ଼ିଆବାସୀ ଆମେ ଗର୍ବ ଅନୁଭବ କରିବା ଦରକାର। ଯେତେବେଳେ ସାଉଥ ଆଫ୍ରିକାରେ ମୋତେ ପଚାରନ୍ତି ମୋର ରାଜ୍ୟ ବିଷୟରେ, ମୁଁ କୁହେ ଓଡ଼ିଶା। ପ୍ରାୟତଃ ଲୋକମାନେ ଓଡ଼ିଶା ବିଷୟରେ ଜାଣିନାହାନ୍ତି। ମୁଁ ଯେତେବେଳେ କୁହେ ଓଡ଼ିଶା ଗୋଟେ ରାଜ୍ୟ, ସେ ରାଜ୍ୟରେ 4 କୋଟି ଲୋକ ଅଛନ୍ତି, 4 କୋଟି ଲୋକ ଓଡ଼ିଆ ଭାଷାକୁ କୁହନ୍ତି, ଲେଖନ୍ତି ଆଉ ପଢ଼ନ୍ତି, ତାର ଗୋଟେ ମଧ୍ୟ କ୍ଲାସିକାଲ ଲାଙ୍ଗୁଏଜ ଅଛି, କ୍ଲାସିକାଲ ସଙ୍ଗ ଅଛି, କ୍ଲାସିକାଲ ଡ୍ୟାନ୍ସ ଅଛି, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କାହିଁକି ନା ସମଗ୍ର ସାଉଥ ଆଫ୍ରିକାରେ 6 କୋଟି ଲୋକ, ଆମ ଭାରତର ଓଡ଼ିଶାରେ 4 କୋଟି ଲୋକ, ଆଉ 4 କୋଟି ଲୋକ ଗୋଟେ ଭାଷାକୁ କହୁଛନ୍ତି, ତାର ସେ ଭାଷାର ସାହିତ୍ୟ ଅଛି, ଏଇଟା ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗେ। ତେଣୁ ଇଏ ହେଉଛି ଆମ ଓଡ଼ିଆ ଭାଷାର ବିଶେଷତା। ଦ୍ୱିତୀୟ ଜିନିଷ ଆମେ ଆଲୋଚନା କରିବା ଯେ ଆମର ଓଡ଼ିଆ ଭାଷା କେତେ ବର୍ଷର ଭାଷା ଇଏ। ଏତେ ଦୁଇ ପ୍ରକାର ମତ ଆସେ। ଗୋଟେ ଆସେ ପାଶ୍ଚାତ୍ୟ ଭାଷାବିତ୍ ମାନଙ୍କର ମତ, ଆଉ ଆସେ ଆମର ଯେଉଁ ଆମର ଭାରତୀୟ ଭାଷାବିତ୍ ମାନଙ୍କର ମତ। ଆମେ ଯଦି ପାଶ୍ଚାତ୍ୟ ଭାଷାବିତ୍କୁ ଦେଖିବା ଯେ ସେମାନେ କହୁଛନ୍ତି ଆମର ଓଡ଼ିଆ ଭାଷା 10ମ ଶତାବ୍ଦୀରେ ଆରମ୍ଭ ହେଇଥିଲା ଏବଂ ତାହା 15ଶହ ଶତାବ୍ଦୀରେ ବିକାଶ ହେଲା, 18ଶହ ଶତାବ୍ଦୀରେ ତାର ସାହିତ୍ୟ ଆସିଲା। ଇଏ ମୁଁ ଦେଖୁଥିଲି, ବ୍ରିଟାନିକାରେ ମଧ୍ୟ ଦେଖୁଥିଲି, ସେ ଏଇ ପ୍ରକାର ସେମାନେ ମତ ଦେଉଛନ୍ତି। ଯଦି ଆମେ କାହିଁକି ସେମାନେ ଦେଉଛନ୍ତି ନା ଯେତେବେଳେ ସେମାନେ ଆମର ଓଡ଼ିଆ ଭାଷାର ଇତିହାସକୁ ଲେଖିଛନ୍ତି, ସେତେବେଳେ ନା ମାଦଳା ପାଞ୍ଜିକୁ ସେମାନେ ତାଙ୍କର ନେଇଛନ୍ତି, ନା ରାମାୟଣ, ମହାଭାରତ, ପୁରାଣକୁ ନେଇଛନ୍ତି। ଆମେ ଯଦି ମହାଭାରତକୁ ଦେଖିବା, ମହାଭାରତର କର୍ଣ୍ଣ ପର୍ବର 22 ଅଧ୍ୟାୟରେ ଉତ୍କଳ ଦେଶ ନାମରେ ଉଲ୍ଲେଖିତ ହୋଇଛି। ଏହା ଏକ ସମୁଦ୍ର ତଟୀୟ ଦେଶ। ଆଉ ମହାଭାରତରେ କୁହାଯାଇଛି ଯେ ଉତ୍କଳ ଦେଶର ସେନା କୌରବଙ୍କ ପକ୍ଷରେ ଲଢ଼ିଥିଲେ ଏବଂ ମହାଭାରତରେ ମଧ୍ୟ କୁହାଯାଇଛି ଯେ ଦୁର୍ଯ୍ୟୋଧନଙ୍କର ପତ୍ନୀ ଯେଉଁ ଭାନୁମତୀ, ସେ ଓଡ଼ିଶାରୁ ଥିଲେ ଏବଂ ଯେତେବେଳେ ଭାନୁମତୀଙ୍କର ସ୍ୱୟଂବର ହେଲା, ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ସହାୟତାରେ ଭାନୁମତୀକୁ ସ୍ୱୟଂବରରୁ ଅପହରଣ କରି ନେଇଥିଲେ। ତେଣୁ କଳିଙ୍ଗ ସେନା ମହାଭାରତ ଯୁଦ୍ଧରେ କୌରବମାନଙ୍କ ପକ୍ଷରେ ଲଢ଼ିଥିଲେ। ଏବଂ ମହାଭାରତର ଦ୍ରୋଣ ପର୍ବର ଅଧ୍ୟାୟ 20ରେ ଉଲ୍ଲିଖିତ ଅଛି ଯେ ଦ୍ରୋଣାଚାର୍ଯ୍ୟ ଯେଉଁ ଗରୁଡ଼ ବ୍ୟୁହ କରିଥିଲେ, ସେ ଗରୁଡ଼ ବ୍ୟୁହର ଅଗ୍ରଭାଗରେ କଳିଙ୍ଗ, ମଗଧ, ଗାନ୍ଧାର, ବସାତି ବୀରମାନେ ଥିଲେ। ତ ମହାଭାରତରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି କଳିଙ୍ଗ ରାଜ୍ୟ, ଉତ୍କଳ ରାଜ୍ୟରେ। ଏହାର ଅର୍ଥ ମହାଭାରତ ସମୟରେ ମଧ୍ୟ କଳିଙ୍ଗ ଉତ୍କଳ ରାଜ୍ୟ ଥିଲା, ସେଥିରେ ଓଡ଼ିଆ ଭାଷା ମଧ୍ୟ ଥିଲା। ତେବେ ପ୍ରଶ୍ନ ଉଠେ, ମହାଭାରତ କେବେ ହୋଇଥିଲା? ଆମର ଯେଉଁ ପାଞ୍ଜି ଅନୁସାରେ ବା ପଞ୍ଚାଙ୍ଗ ଅନୁସାରେ ବା ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେ ମହାଭାରତ ଯୁଦ୍ଧ ହୋଇଥିଲା ଦ୍ୱାପର ଯୁଗର ଅନ୍ତରେ। ଆମେ ଏବେ କଳିଯୁଗରେ ଅଛୁ। କଳିଯୁଗରେ ଏବେ ଆମ ଚାଲିଛି 5122 ବର୍ଷ। ଆମର ଯେଉଁ ଓଡ଼ିଆ ନବବର୍ଷ ହୁଏ, ସେଥିରେ କଳିଯୁଗରେ ଗୋଟେ ଗୋଟେ ବର୍ଷ ତା ଦେହରେ ଏଡ୍ ହୁଏ। ଅର୍ଥାତ୍ 5000 ବର୍ଷ ପୂର୍ବରୁ ମହାଭାରତ ଯୁଦ୍ଧ ହୋଇଥିଲା। ସେ ମହାଭାରତ ଯୁଦ୍ଧରେ କଳିଙ୍ଗ ସେନା, ଉତ୍କଳ ସେନା କୌରବ ସପକ୍ଷରେ ଯୁଦ୍ଧ କରିଥିଲେ। ଏହାର ଅର୍ଥ ଯେ 5000 ବର୍ଷ ପୂର୍ବରୁ କଳିଙ୍ଗ ରାଜ୍ୟ ଥିଲା, ଉତ୍କଳ ରାଜ୍ୟ ଥିଲା, ଓଡ଼ିଆ ଭାଷା ମଧ୍ୟ ଥିଲା। ଆଉ ଓଡ଼ିଆ କୌଣସି ଭାଷା ତ 10 କି 50 ବର୍ଷ ଭିତରେ ବିକଶିତ ହେବ ନାହିଁ, ତାକୁ 500 1000 ବର୍ଷ ଲାଗିବ। ଅର୍ଥାତ୍ 5000 ବର୍ଷ ପୂର୍ବରୁ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ ବିକଶିତ ଥିଲା ବୋଲି ମହାଭାରତରେ ପ୍ରମାଣରୁ ଜଣାପଡ଼ୁଛି। ତ ଇଏ ହେଉଛି ଓଡ଼ିଆ ଭାଷାର ଗୌରବ ଗାଥା। ଯେଉଁ ପାଶ୍ଚାତ୍ୟ ସାହିତ୍ୟବିତ୍ ମାନେ ଯେଉଁ କହୁଛନ୍ତି ତ 10ମ ଶତାବ୍ଦୀରେ ଓଡ଼ିଆ ଭାଷା ଆରମ୍ଭ ହେଇଥିଲା, ଆମେ ତାକୁ ଆଖି ବୁଜି ଗ୍ରହଣ କରିପାରିବୁ ନାହିଁ। ଆମକୁ ଆମ ମାଦଳା ପାଞ୍ଜି, ଆମର ରାମାୟଣ, ଆମର ମହାଭାରତ, ଏସବୁ ପ୍ରାମାଣିକକୁ ନେଇକି ଆମକୁ ଇତିହାସ ଆମକୁ ଦେଖିବାକୁ ପଡ଼ିବ। ତ ଇଏ ହେଉଛି ଓଡ଼ିଆ ଭାଷାର ବିଶେଷତା ଗାଥା, ଯେଉଁ ଭାଷା 4 କୋଟି ଲୋକ ବୋଲନ୍ତି, ଯାହାର ଗୋଟେ ଲୋକଗୀତ ଯେଉଁ କୁହାଯାଉଛି ଓଡ଼ିଶୀ ଗୀତ, ଓଡ଼ିଶୀ ନୃତ୍ୟ ରହିଛି। ଇଏ 5000 ବର୍ଷର ଯେଉଁ ଭାଷା, ତେଣୁ ଇଏ ହେଉଛି ଆମ ଓଡ଼ିଆ ଭାଷାର ବିଶେଷତା। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଭାଷୀ ଗର୍ବ ଅନୁଭବ କରିବା ଦରକାର, ମୁଁ ଗୋଟେ ଉତ୍କଳର ସନ୍ତାନ, ମୋର ଭାଷା ହେଉଛି ଓଡ଼ିଆ। ଆଉ ଦ୍ୱିତୀୟ ଜିନିଷ ଆମେ ଦେଖିବା ଦରକାର, ମହାଭାରତ କିଏ ଲେଖିଛନ୍ତି? ବେଦବ୍ୟାସ। ବେଦବ୍ୟାସ ଜଣେ ଋଷି। ଋଷିଙ୍କର ପ୍ରଥମ ଜିନିଷ, ଋଷି କେବେ ମିଥ୍ୟା କୁହନ୍ତି ନାହିଁ। ସେ ଯାହା କୁହନ୍ତି, ଜଗତର କଲ୍ୟାଣ କରିବା ପାଇଁ କୁହନ୍ତି। ତେଣୁ ମହାଭାରତରେ ଯାହା ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ସତ୍ୟ। ଆମକୁ ତାକୁ ପ୍ରମାଣ ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ। ଇଏ ହେଉଛି ଅତି ସଂକ୍ଷେପରେ ମୁଁ ଏବେ ଆଲୋଚନା କଲି ଯେ ଓଡ଼ିଆ ଭାଷାର ବିଶେଷତା। ଆସନ୍ତୁ, ଆମ ଦ୍ୱିତୀୟ ବିନ୍ଦୁଟି ଆମେ ଆଲୋଚନା କରିବା ସଂସ୍କୃତିର ବିଶେଷତା। ସଂସ୍କୃତିର ଆବଶ୍ୟକତା କ'ଣ ଅଛି? ସଂସ୍କୃତିର ବିଶେଷତା କ'ଣ ଅଛି? ସଂସ୍କୃତିର ଅର୍ଥ କ'ଣ? ସଂସ୍କୃତିର ଅର୍ଥ ହେଉଛି ସମ୍ୟକୃତି ବା ବିଶିଷ୍ଟାକୃତି ସଂସ୍କୃତି। ଅର୍ଥାତ୍ ସମାଜ ଯେଉଁ ବିଶିଷ୍ଟତା ବା ବିଶିଷ୍ଟ କୃତି, ତାକୁ ସଂସ୍କୃତି କୁହାଯାଏ। ଗୋଟିଏ ସଂସ୍କୃତି ଗୋଟେ ସମାଜ ବା ଦେଶକୁ ଶୀର୍ଷ ସ୍ଥାନକୁ ନେଇଥାଏ, ଯଦି ସଂସ୍କୃତିକୁ ପାଳନ କରାଯାଏ। ଆଉ ଯଦି ସଂସ୍କୃତିର ହ୍ରାସ ହୁଏ, ତାହେଲେ ସମାଜର ନଷ୍ଟ ହୁଏ, ଦେଶର ମଧ୍ୟ ନଷ୍ଟ ହୁଏ। ଆପଣ ମୁଁ କେତେ ଗୁଡ଼ିକ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝାଇବି। ଆସନ୍ତୁ, ଆମେ ଦେଖିବା, ଆମେରିକାର ଉଦାହରଣ ନେବା। ଆଜି ଆମେରିକା ପୃଥିବୀରେ ସର୍ବଶକ୍ତିମାନ ଦେଶ ନୁହେଁ ଯେ ଯେହେତୁ ତା ପାଖରେ ଅଧିକ ଅର୍ଥ ଅଛି ବା ତା ପାଖରେ ଅଧିକ ସୈନ୍ୟ ସାମନ୍ତ ଅଛି। ନା, ଆଜି ଆମେରିକା ପୃଥିବୀରେ ସର୍ବଶକ୍ତିମାନ ଦେଶ, ଯେହେତୁ ପ୍ରତ୍ୟେକ ଆମେରିକାବାସୀ ଆମେରିକା ସଂସ୍କୃତି କ'ଣ ଜାଣିଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ ଯେ ଆମେରିକାର ସଂସ୍କୃତି ଆମେରିକା ପାଠ୍ୟକ୍ରମରେ କମ୍ପଲସରି। ଆପଣ ଆମେରିକାବାସୀ ହେଇଥାନ୍ତୁ ବା ଆପଣ ଭାରତରୁ ଯାଇକି ଆମେରିକାରେ ରୁହନ୍ତୁ ବା ଆଫ୍ରିକା ଯାଇକି ଆମେରିକାରେ ରୁହନ୍ତୁ, ଆପଣ ସେ ସ୍କୁଲରେ ପଢ଼ିଲେ ଆପଣଙ୍କୁ ଆମେରିକା ସଂସ୍କୃତି ପଢ଼ିବାକୁ ପଡ଼ିବ। ଇଏ ହେଉଛି ଆମେରିକା ସର୍ବଶକ୍ତିମାନ ଦେଶ ହେବାର ମୁଖ୍ୟ କାରଣ। ଯେହେତୁ ପ୍ରତ୍ୟେକ ଆମେରିକାବାସୀ ଆମେରିକା ସଂସ୍କୃତି କ'ଣ ଜାଣିଛନ୍ତି, ସେମାନେ ସଂସ୍କୃତି ହିସାବରେ ଦେଶକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ ଉଦାହରଣ ଆମେ ଦେବୁ ଯେଉଁ ରୁଷ, ଯେଉଁ ସୋଭିଏତ ସଂଘ। ସୋଭିଏତ ସଂଘ ସର୍ବଶକ୍ତିମାନ ଥିଲା ଏବଂ ସୋଭିଏତ ସଂଘର ବିଭାଜନ ହେଇଗଲା। ଏହାର କାରଣ, ଯେହେତୁ ସୋଭିଏତ ସଂଘ କୌଣସି ସଂସ୍କୃତି ଉପରେ ଆଧାରିତ ହୋଇ ହେଇନଥିଲା, ଏହା ଏକ ଆଇଡ଼ିଓଲୋଜି ଉପରେ ହେଇଥିଲା। ଆପଣ ଦେଖିବେ, ଯେଉଁ ସୋଭିଏତ ସଂଘ ଯେଉଁ ଆଇଡ଼ିଓଲୋଜି ଉପରେ ହେଇଥିଲା, ଆଇଡ଼ିଓଲୋଜି ସଂସ୍କୃତି ଦୁଇଟା ଭିନ୍ନ ଜିନିଷ। ଆଇଡ଼ିଓଲୋଜି କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କରାଯାଇଥାଏ ଏବଂ ତାହା ଗୋଟେ ସମସାମୟିକ ପାଇଁ ରୁହେ, ବେଶୀ ଦିନ ରହିପାରେ ନାହିଁ। ଆଉ ସୋଭିଏତ ସଂଘର ପତନର ମୁଖ୍ୟ କାରଣ, ଯେହେତୁ ସୋଭିଏତ ସଂଘ କୌଣସି ସଂସ୍କୃତି ଉପରେ ଆଧାରିତ ହୋଇକି ହୋଇନଥିଲା, ଏହା ଏକ ଆଇଡ଼ିଓଲୋଜି ଉପରେ ହୋଇଥିଲା। ସୋଭିଏତ ସଂଘର ସୈନ୍ୟ ବି ଥିଲା, ଅର୍ଥ ଥିଲା, କାହିଁକି ଭାଙ୍ଗିଗଲା? ଯେହେତୁ ସଂସ୍କୃତିର ଅଭାବ ସେଠି ଥିଲା। ଆପଣ ଚାଇନାକୁ ଆସନ୍ତୁ। ଚାଇନା ଆଜି ମଧ୍ୟ ଗୋଟେ ପୃଥିବୀରେ ମଧ୍ୟ ସର୍ବଶକ୍ତିମାନ ଦେଶ ଭାବରେ ଅଛି। ଚାଇନା ମଧ୍ୟ ଗୋଟେ ଆଇଡ଼ିଓଲୋଜି ଉପରେ ନିର୍ମିତ। ଚାଇନାର ଯେଉଁ ପ୍ରଶାସକ ଜାଣିଛନ୍ତି ଏ ଆଇଡ଼ିଓଲୋଜି ଆମକୁ ବେଶୀ ଦିନ ରଖିପାରିବ ନାହିଁ। ଆପଣ ଲକ୍ଷ୍ୟ କରୁଥିବେ, ଏବେ ଚାଇନା ଚାଇନିଜ କଲଚର ବି ତିଆରି କରୁଛି। ଯେଉଁ ବୁଦ୍ଧିଷ୍ଟ କଲଚର, କନଫ୍ୟୁଜନ କଲଚର ନେଇ ସେମାନେ ଚାଇନିଜ କଲଚର ତିଆରି କରୁଛନ୍ତି। ସେମାନେ ଚାଇନିଜ କଲଚର ଦ୍ୱାରା ଚାଇନା ଦେଶକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସଂସ୍କୃତିର ମହତ୍ଵ। ଆପଣ ଭାରତକୁ ଆସନ୍ତୁ। ଆଜି ଭାରତ ପୃଥିବୀରେ ଏକ ସର୍ବଶକ୍ତିମାନ ଦେଶ ହେବାର ସମ୍ଭାବନା ଅଛି। ଏହାର କାରଣ ଯେ ପ୍ରାୟ ଭାରତୀୟ ଲୋକମାନେ ଭାରତୀୟ ସଂସ୍କୃତିକୁ ଆଦରିବାକୁ ଚାହିଁଲେଣି, ଗ୍ରହଣ କରିବାକୁ ଚାହିଁଲେଣି, ପାଳନ କରିବାକୁ ଚାହିଁଲେଣି। ସେଥିପାଇଁ ଭାରତ ଗୋଟିଏ ସର୍ବଶକ୍ତିମାନ ଦେଶ ହେବାର ସମ୍ଭାବନା ରହିଛି। ଯେତେ ଶୀଘ୍ର ଭାରତୀୟ ଲୋକମାନେ ଭାରତୀୟ ସଂସ୍କୃତିକୁ ଗ୍ରହଣ କରିବେ, ସେତେ ଶୀଘ୍ର ଭାରତ ଗୋଟିଏ ସର୍ବଶକ୍ତିମାନ ଦେଶ ଭାବରେ ହେଇପାରିବ। ଆପଣ ଭାରତର ବିଭାଜନ ପାଖକୁ ଆସନ୍ତୁ। ଯେଉଁ ଭାରତର ବିଭାଜନ ହେଲା, ପାକିସ୍ତାନ ହେଲା କି ବାଂଲାଦେଶ ହେଲା, ଏହାର କାରଣ ହେଉଛି କତିପୟ ଲୋକ ଭାରତୀୟ ସଂସ୍କୃତିକୁ ଗ୍ରହଣ ନ କରିବାରୁ ଆଜି ଭାରତୀୟ ଖଣ୍ଡ ବିଖଣ୍ଡିତ ହୋଇ ପାକିସ୍ତାନ ହେଲା, ବାଂଲାଦେଶ ହେଲା। ସେଥିପାଇଁ ଭାରତ ବିଭାଜନ। ଆପଣ କାଶ୍ମୀର ଆସନ୍ତୁ। କାଶ୍ମୀରରେ ପଣ୍ଡିତମାନେ ବିସ୍ଥାପିତ ହେବାର ମୁଖ୍ୟ କାରଣ ହେଉଛି କାଶ୍ମୀରରେ ରହୁଥିବା କେତେକ ଲୋକ କାଶ୍ମୀର ସଂସ୍କୃତିକୁ ଗ୍ରହଣ କଲେ ନାହିଁ, ଯେଉଁଟାକି କାଶ୍ମୀର ପଣ୍ଡିତମାନେ ବିସ୍ଥାପିତ ହେଲେ। ଆପଣ ଆଜି ଆଫଗାନିସ୍ତାନ ଦେଖନ୍ତୁ। ଆଫଗାନିସ୍ତାନ ଏଇ ପ୍ରକାର ସମସ୍ୟା, ଯେହେତୁ କତିପୟ ଲୋକ ଆଫଗାନିସ୍ତାନରେ ଆଫଗାନ ସଂସ୍କୃତିକୁ ସ୍ୱୀକାର ନ କରିବାରୁ ଆଜି ଆଫଗାନିସ୍ତାନରେ ଏହି ପ୍ରକାର ପ୍ରୋବ୍ଲେମ୍ ହେଉଛି। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ସଂସ୍କୃତିର କେତେ ଆବଶ୍ୟକତା ଗୋଟେ ସମାଜ ପାଇଁ, ଗୋଟେ ଦେଶ ପାଇଁ। ତେଣୁ ଯଦି ଆମେ ଚାହୁଁଛୁ ଆମ ଓଡ଼ିଆ ସଂସ୍କୃତି ରହୁ, ଓଡ଼ିଆ ଭାଷା ରହୁ, ଓଡ଼ିଆ ରାଜ୍ୟ ରହୁ, ତାହେଲେ ଆମକୁ ଜାଣିବା ଦରକାର ଯେ 100% ବ୍ୟକ୍ତି ଓଡ଼ିଆରେ ଯେଉଁମାନେ, ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ସେମାନେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଜାଣିବା ଦରକାର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ଅନ୍ୟଥା ବିଚ୍ଛିନ୍ନତା ଶକ୍ତିମାନଙ୍କର ଆବିର୍ଭାବ ହେବ। ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ବିଚ୍ଛିନ୍ନତା ଶକ୍ତିମାନଙ୍କର ଆବିର୍ଭାବ ହୋଇଛି। ଏହାର କାରଣ ଦେଖନ୍ତୁ, ଯେଉଁମାନେ ବିଚ୍ଛିନ୍ନତାବାଦୀ, ସେମାନେ ଓଡ଼ିଆ ସଂସ୍କୃତି ତାଙ୍କୁ ପଢ଼ାଯାଏ ନାହିଁ, ଜାଣି ନାହାନ୍ତି। ସେଥିପାଇଁ ଆଜି ବିଚ୍ଛିନ୍ନତା ଶକ୍ତିର ଓଡ଼ିଶାରେ ମଧ୍ୟ ଦେଖାଯାଇଛି, ଭାରତରେ କେତେକ ଖଣ୍ଡରେ ମଧ୍ୟ ଦେଖାଯାଇଛି। ଇଏ ହେଉଛି ସଂସ୍କୃତିର ବିଶେଷତା। ସେଥିପାଇଁ କୁହାଯାଇଛି, "ଭାରତସ୍ୟ ପ୍ରତିଷ୍ଠା ଦ୍ୱେ ସଂସ୍କୃତମ୍ ସଂସ୍କୃତିସ୍ତଥା"। ଭାରତର ପ୍ରତିଷ୍ଠା ପାଇଁ ସଂସ୍କୃତିର ଆବଶ୍ୟକତା ଅଛି, ସଂସ୍କୃତ ଭାଷାର ଆବଶ୍ୟକତା ଅଛି। ଏହା ହେଉଛି ସଂସ୍କୃତିର ବିଶେଷତ୍ୱ। ତ ଏବେ ଆମେ ଆଲୋଚନା କରିବା, ତ ଆମେ ଯେଉଁ ତୃତୀୟ ବିଷୟଟା ଆଲୋଚନା କରିବା, ଆମର ଓଡ଼ିଆ ସଂସ୍କୃତି କ'ଣ? ଏହା ଏକ ବ୍ୟାପକ ବିଷୟ। ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ବିରଜା ସଂସ୍କୃତି, ଯାହାକି ଭାରତୀୟ ସଂସ୍କୃତି ଉପରେ ଆଧାରିତ। କାହିଁକି ନା ଆମେ ଯେତେବେଳେ କହୁଛେ, ଆମେ ଭାରତ ଯେତେବେଳେ ଥିବା, ଆମେ ଯେତେବେଳେ କହିବେ ହେଉଛି ଓଡ଼ିଶା ସଂସ୍କୃତି, ଇଏ ହେଉଛି ବେଙ୍ଗଲ ସଂସ୍କୃତି, ଇଏ ହେଉଛି କାଶ୍ମୀର ସଂସ୍କୃତି, ତାହେଲେ ଭାରତ ବାହାରକୁ ଆସିବୁ, ଇଏ ସବୁ ସଂସ୍କୃତି ଭାରତୀୟ ସଂସ୍କୃତି ନାମରେ ପରିଚିତ ହେବ। ସେତେବେଳେ ଓଡ଼ିଶା ସଂସ୍କୃତି ଆସିବନି। ତେଣୁ ଆମର ଯେଉଁ ଓଡ଼ିଶା ସଂସ୍କୃତି, ଓଡ଼ିଆ ସଂସ୍କୃତି ଭାରତୀୟ ସଂସ୍କୃତି ଉପରେ ଆଧାରିତ। ତ ଭାରତୀୟ ସଂସ୍କୃତିର ଲକ୍ଷ୍ୟ କ'ଣ? ଭାରତୀୟ ସଂସ୍କୃତିର ଲକ୍ଷ୍ୟ ହେଉଛି ମୋକ୍ଷ, ନିର୍ବାଣ, ମୁକ୍ତି, ଯାହାକି ଆମ ଓଡ଼ିଶା ସଂସ୍କୃତିରେ ଅଛି। ଆମେ ଚାହୁଁଛୁ ଆମର ମୃତ୍ୟୁବରଣ ହେବ, ମୁଁ ଜଗନ୍ନାଥଙ୍କ ପାଦରେ ପଡ଼େ, ଜଗନ୍ନାଥଙ୍କ ଧାମ। ଏହାର ଅର୍ଥ ଆମେ ମୁକ୍ତି ଚାହେଁ। ଇଏ ହେଉଛି ଆମର ଓଡ଼ିଶା ସଂସ୍କୃତି। ସେଇ ଯେଉଁ ଓଡ଼ିଶା ସଂସ୍କୃତିର ଲକ୍ଷ୍ୟ ଯେଉଁ ରହୁଛି, ମୋକ୍ଷ, ନିର୍ବାଣ ବା ମୁକ୍ତି, ତାକୁ ପାଇବା ପାଇଁ ଆମକୁ ଶାରୀରିକ ସୁସ୍ଥତା ଦରକାର, ମାନସିକ ସୁସ୍ଥତା ଦରକାର, ବାତାବରଣର ଶୁଦ୍ଧତା ଦରକାର। ଯଦି ଆମେ ଶାରୀରିକ ସୁସ୍ଥ ନଥିବୁ, ମାନସିକ ସୁସ୍ଥ ନଥିବୁ, ଆମର ବାତାବରଣର ଶୁଦ୍ଧତା ନଥିବ, ତାହେଲେ ଆମେ କେବେ ମୋକ୍ଷ ପାଇପାରିବୁ ନାହିଁ। ତା ସହିତ ଭଗବତ ସମ୍ବନ୍ଧିତ ମଧ୍ୟ ହୋଇବା ଦରକାର। ଯଦି ଆମେ ଭଗବତ ସମ୍ବନ୍ଧିତ ନ ହୋଇବୁ, ତାହେଲେ କ'ଣ ହେବ ନା ଆମର ମଧ୍ୟରେ ରାକ୍ଷସତ୍ୱ ପ୍ରବୃତ୍ତି ଆସିବ। ଭଗବତ ସମ୍ବନ୍ଧିତ ହେଲେ ଆମ ମଧ୍ୟରେ ଦେବତ୍ୱ ପ୍ରବୃତ୍ତି ଆସିବ। ତେଣୁ ଆମର ସଂସ୍କୃତିରେ ଆମର ଯେତେ ସବୁ ଆମ ପାଳନ କରୁଛୁ, ସେ ସଂସ୍କୃତି ଆମକୁ ଶାରୀରିକ ସୁସ୍ଥତା ଦିଏ, ମାନସିକ ସୁସ୍ଥତା ଦିଏ, ବାତାବରଣ ଶୁଦ୍ଧତା ଦିଏ, ଭଗବତ ସମ୍ବନ୍ଧିତ କରାଏ, ଯେ ଆମ ଦେବତ୍ୱ ଜାଗ୍ରତ ହୁଏ। ଦେବତ୍ୱ ଜାଗ୍ରତ ହେଲେ ସମାଜର ସୁଖ, ଶାନ୍ତି, ସ୍ଥିରତା ଆସେ ଏବଂ ସର୍ବଶେଷରେ ଆମକୁ ମୁକ୍ତି ବା ମୋକ୍ଷ, ନିର୍ବାଣକୁ ନେଇଯାଏ। ତେବେ ଆମ ସଂସ୍କୃତି କ'ଣ? ଆମ ସଂସ୍କୃତିର ମୁଖ୍ୟ ଜିନିଷ ହେଉଛି ଗୋଟେ ଜିନିଷ, ପାଞ୍ଜି। ଆମେ ପ୍ରତ୍ୟେକ ଓଡ଼ିଆବାସୀ ଏଥିରେ ଆମେ ଗର୍ବ ଅନୁଭବ କରିବା ଯେ ଆମର ଦୁଇଟା ପାଞ୍ଜି ଅଛି, ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି। ଆଉ ପାଞ୍ଜିର ଉପାଦେୟତା ଆପଣ ଦେଖନ୍ତୁ। ପାଞ୍ଜି ବା ଯେଉଁ ପଞ୍ଚାଙ୍ଗ କୁହାଯାଉଛି, ଏଇଟା ଆମ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତିର ମୁଖ୍ୟ ଜିନିଷ। କାହିଁକି ନା ପାଞ୍ଜିର ତ ବହୁତ କିଛି ଆବଶ୍ୟକତା ଅଛି। ତାର ଅନ୍ୟ ଗୋଟେ ମୁଖ୍ୟ ଆବଶ୍ୟକତା ରହୁଛି ଯେ ପାଞ୍ଜି ଦ୍ୱାରା ଆମେ ପାଣିପାଗର ସ୍ଥିତି ଜାଣିପାରିବା। ଆମେ ଜାଣିପାରିବା ଏ ବର୍ଷ କେତେ ବର୍ଷା ହେବ, କେତେ ବର୍ଷା ନ ହେବ। ମୋର ମନେ ଅଛି, ଯେତେବେଳେ ମୁଁ ପିଲାବେଳେ ଥିଲି, ଆମ ଗାଁରେ ଯେତେବେଳେ ଆମର ନୂଆ ବର୍ଷ ଆସେ, ନୂଆ ପାଞ୍ଜି ଆସେ, ଆମ ଗାଁରେ ମଧ୍ୟ ନୂଆ ପାଞ୍ଜି ପଢ଼ାଯାଏ। ସେ ପାଞ୍ଜିରେ କୁହାଯାଏ କେତେ ବର୍ଷା ହେବ, କେତେ ବର୍ଷା ନ ହେବ। ତ ଇଏ କ'ଣ ହେଉଛି ନା, ପାଞ୍ଜି ଦ୍ୱାରା ଆମେ ସଠିକ୍ ଭାବେ ଜାଣିପାରିବୁ କେତେ ବର୍ଷା ହେବ। ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। ଆପଣ ଯଦି ଦେଖିବେ, ଷଷ୍ଠ ଶତାବ୍ଦୀ ସମୟରେ ଭାରତ ଥିଲା ପୃଥିବୀରେ ସର୍ବସମୃଦ୍ଧିଶାଳୀ ଦେଶ। କାହିଁକି ନା ଭାରତରେ କୃଷି ଉତ୍ପାଦନ ହେଉଥିଲା। କୃଷି ଉତ୍ପାଦନ ଦ୍ୱାରା ଲୋକଙ୍କର ଆର୍ଥିକ ପରିସ୍ଥିତି ଠିକ୍ ଥିଲା। ଲୋକ ମଧ୍ୟ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଯେଉଁଟାକି ଆମର ଏବେ ଯେଉଁ ଅଛି, ଯେଉଁ ବୋଇତ ବନ୍ଦାଣ ଯେଉଁ ଅଛି। ତ ଏଇ ଯେଉଁ ପାଞ୍ଜି, ସେ ସଠିକ୍ ବିବରଣୀ ଦେଇପାରୁଥିଲା କେତେବେଳେ ବର୍ଷା ହେବ, କେତେବେଳେ ବର୍ଷା ନ ହେବ, କେତେ ବର୍ଷା ହେବ, ଯେଉଁଟାକି କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ହେଉଥିଲା ଏବଂ ଆମ ଦେଶ ସମୃଦ୍ଧି ହେଉଥିଲା। ଦେଶ ସମୃଦ୍ଧି ହେଲେ ସିନା ଶାରୀରିକ ସୁସ୍ଥତା ଆସିବ, ମାନସିକ ସୁସ୍ଥତା ଆସିବ, ବାତାବରଣ ଶୁଦ୍ଧତା ଆସିବ। ତ ଇଏ ଯେଉଁ ପାଞ୍ଜି ହେଉଛି ଆମ ସଂସ୍କୃତିର ଏକ ଅଙ୍ଗ। ଏଟା ହେଉଛି ଆମ ମନୁଷ୍ୟମାନଙ୍କର ଏକ ଦାନ ମାନବ ସମାଜ ପ୍ରତି। ଆମେ ଯେଉଁ ଯେଉଁ ଭବିଷ୍ୟ, ଏବେ ଯେଉଁ କ୍ୟାଲେଣ୍ଡର ଆମେ ଦେଖୁଛେ, ଏ କ୍ୟାଲେଣ୍ଡରରେ ପାଣିପାଗ ଠିକ୍ ଦେଇପାରିବ ନାହିଁ। ଆମକୁ ପାଞ୍ଜିକୁ ଅନୁସରଣ କରିବା ପାଇଁ ପଡ଼ିବ। ଇଏ ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ଆମର ହେଉଛି ଯେଉଁ ଆମ ସଂସ୍କୃତି, ଯେଉଁ ଓଡ଼ିଶୀ ନୃତ୍ୟ ବା ଓଡ଼ିଶୀ ଗୀତ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତର ବହୁତ କିଛି ଅଛି। ଆମେ ଯଦି ଦେଖିବା ତାର ଲାଭ ବିଷୟରେ, ଇଏ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତ ଏକାଗ୍ରତା ଆଣେ, ମନରେ ଦିବ୍ୟତ୍ୱ ଆଣେ। ଇଏ ଏକ ପ୍ରକାର ମଧ୍ୟ ଅକୁପ୍ରେସର ଏକ୍ସରସାଇଜ ମଧ୍ୟ ହୁଏ। ଇଏ ମଧ୍ୟ ଆମର ଯେଉଁ ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତାକୁ ମଧ୍ୟ ସାହାଯ୍ୟ କରେ। ଆମ ସଂସ୍କୃତି, ଆମ ଠାକୁର ପୂଜା ଅଛି। ଆମର ପ୍ରତ୍ୟେକ ଘର ଠାକୁର ଘର ଥିବ ବା ଠାକୁର ଥିବ। ଆମେ ଠାକୁରଙ୍କୁ ପୂଜା କରୁ। ଆମ ସଂସ୍କୃତିରେ ଠାକୁର ପୂଜା କଲେ ଲାଭ କ'ଣ? ଆମେ ଠାକୁରଙ୍କୁ ପୂଜା କରୁ, ସମର୍ପଣ ଭାବ ଆସେ। ସମର୍ପଣ ଭାବ ଆସିଲେ ଆମେ ଯାହା କରୁ, ଠାକୁରଙ୍କୁ ସମର୍ପଣ କରିଦେଉଛୁ, ତ ଆମର ଷ୍ଟ୍ରେସ୍ ବହୁତ କମ୍। ଆପଣ ପାଶ୍ଚାତ୍ୟ ଦେଶରେ, ମୁଁ ତ ଆମ ସାଉଥ ଆଫ୍ରିକା ଏବେ ରହିଛି। ସାଉଥ ଆଫ୍ରିକା ଆପଣ ଗୋଟେ, ଇଏ ହେଉଛି ପାଶ୍ଚାତ୍ୟ ଦେଶର ଚାଲିଚଳନ। ଲୋକମାନଙ୍କ ପାଖରେ ବହୁତ ପଇସା ଅଛି, ଅର୍ଥ ଅଛି, ଘର ଅଛି, କିନ୍ତୁ ତାଙ୍କର ଷ୍ଟ୍ରେସ୍ ଲେଭେଲ ବହୁତ ହାଇ। କାହିଁକି ନା ତାଙ୍କ ଭଗବାନଙ୍କୁ ସେମାନେ ସମର୍ପଣ କରନ୍ତି ନାହିଁ। ତେଣୁ ଆମର ଯେଉଁ ସଂସ୍କୃତିରେ ଠାକୁର ଘର ବା ଠାକୁର ରହୁଛି, ଆମେ ଠାକୁରଙ୍କୁ ପୂଜା କରୁଛେ, ସମର୍ପଣ ଭାବ, ତ ଆମ ଷ୍ଟ୍ରେସ୍ ଲେଭେଲ ବହୁତ କମ୍। ଆମେ ଯେଉଁ ଠାକୁରଙ୍କୁ ଫୁଲ ଦଉଛେ, ଆମେ ଯେଉଁ ଠାକୁରଙ୍କୁ ଗେଣ୍ଡୁ ଫୁଲ ଦଉଛେ, ଗେଣ୍ଡୁ ଫୁଲର ଗୋଟେ ମୁଖ୍ୟ ଜିନିଷ ହେଉଛି, ଯେଉଁଠି ଗେଣ୍ଡୁ ଫୁଲ ରହିଥିବ ସେଠି ଜୀବାଣୁମାନେ ଆସନ୍ତି ନାହିଁ। ତ ଆମେ ଯେତେବେଳେ ଗେଣ୍ଡୁ ଫୁଲକୁ ଠାକୁରଙ୍କ ପାଖରେ ରଖୁଛେ, ଆମ ଘରକୁ ଜୀବାଣୁ ମୁକ୍ତ ମଧ୍ୟ କରୁଛେ। ଆମେ ଠାକୁରଙ୍କୁ ଫଳ ଦଉଛେ, ସକାଳୁ ସକାଳୁ ଫଳ ଖାଇଲେ ଆମେ ହେଲ୍ଥ, ମାନେ ସୁସ୍ଥ ମଧ୍ୟ ରହିବୁ। ଏଟା ହେଉଛି ଆମ ସଂସ୍କୃତି ଯେ ଆମେ ଠାକୁରଙ୍କୁ ପୂଜା କରିବା। ଆମ ଯେଉଁ ରଜ ପର୍ବ କରାଯାଉଛି, ଆମ ସଂସ୍କୃତିର ଇଏ ହେଉଛି କୃଷିଭିତ୍ତିକ ପର୍ବ। ଆମେ ପ୍ରକୃତିକୁ ସମ୍ମାନ ଦେଉଛୁ ସେ ରଜ ପର୍ବରେ। ଆମେ ଯେଉଁ ମାଣବସା ଗୁରୁବାର କରୁଛୁ, ଇଏ ମଧ୍ୟ କୃଷିଭିତ୍ତିକ ପର୍ବ। ତ ଆମେ ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ। ଲକ୍ଷ୍ମୀଙ୍କ ଆହ୍ୱାନର ଅର୍ଥ ହେଉଛି ଆମେ ନାରୀ ଶକ୍ତିକୁ ସମ୍ମାନ କରୁଛୁ। ଇଏ ହେଉଛି ଆମର ସଂସ୍କୃତି। ଆମ ସଂସ୍କୃତିର ମନ୍ଦିର, ଆମର ଦେଖିବା ପ୍ରତ୍ୟେକ ଗାଁରେ ଗୋଟେ ମନ୍ଦିର ଅଛି। ଆମ ମନ୍ଦିରରେ ଆମେ ବସିକି ମାନେ ସଂଗଠିତ ଭାବରେ ପୂଜା କରୁନା, କିନ୍ତୁ ମନ୍ଦିରରେ କ'ଣ ହେଉଛି? ମନ୍ଦିରରେ ମୂର୍ତ୍ତି ରଖା ହେଉଛି। ମୂର୍ତ୍ତିରେ ଆମେ ଠାକୁରଙ୍କୁ ଆବାହନ କରୁଛୁ, ପ୍ରାଣ ପ୍ରତିଷ୍ଠା କରୁ। ଅର୍ଥାତ୍ ମନ୍ଦିର ହେଉଛି ଠାକୁରଙ୍କ ଘର। ଯେତେବେଳେ ମନ୍ଦିରଙ୍କୁ ପୂଜା ଉପଚାର କରାଯାଉଛି, ରିଚୁଆଲ କରାହେଉଛି, ସେଠି କ'ଣ ହେଉଛି ନା ମନ୍ଦିର ଏକ ଶକ୍ତି ଆସୁଛି। ତ ଯେତେବେଳେ ଆମେ ସମାଜରେ ରହୁ, ଆମର ଶକ୍ତିର କ୍ଷୟ ହୁଏ, ମାନସିକ ଶକ୍ତିର ହ୍ରାସ ହୁଏ। ଆମକୁ କୁହାଯାଏ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କର। ତ ଯେହେତୁ ମନ୍ଦିରରେ ଠାକୁର ରହୁଛନ୍ତି, ସେଥିରେ ପୂଜା ଉପଚାର ରହୁଛେ, ସେ ମନ୍ଦିର ପରିସର ଭିତରେ ଶକ୍ତି ଥାଏ। ଆମେ ମନ୍ଦିର ପରିସର ଭିତରକୁ ଯିବା ମାତ୍ରେ ଆମ ଶରୀରରେ ଶକ୍ତି ସଞ୍ଚାରଣ ହୁଏ। ଆମେ କେତେକ ଅନୁଭବ କରିପାରୁନାହୁଁ, ମନୁଷ୍ୟମାନେ ତାକୁ ଅନୁଭବ କରନ୍ତି। ସେଥିପାଇଁ କୁହାଯାଇଛି ଆମେ ମନ୍ଦିର ହବ, ଆମେ ମନ୍ଦିରକୁ ପ୍ରତିଦିନ ମଧ୍ୟ ଦର୍ଶନ କରିବା ପାଇଁ ଯିବା, ଯେ ଆମ ଶକ୍ତି ମିଳିବ ଏଇ ସଂସାରରେ ରହିବା ପାଇଁ। ଆମର ଯେଉଁ ହୋଲି ପର୍ବ ରହୁଛି, ହୋଲି ପର୍ବର ବହୁତ ଲାଭ ଅଛି। ଆମେ ଯେଉଁ ଅଭିର ପକଉଛେ, ସେ ଅଭିର ପ୍ରାକୃତିକ ଜିନିଷରୁ ତିଆରି। ସେ ଅଭିର ଆମର ଚର୍ମ ରାଗିଲେ ଆମ ଚର୍ମ ମଧ୍ୟ ସୁସ୍ଥତା ରୁହେ। ଆମେ ଜଗନ୍ନାଥଙ୍କର ବିଭିନ୍ନ ବେଶ, ଆମେ ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ପଢ଼ିବା, ଆମେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତି ଇତିହାସକୁ ଜାଣିପାରିବା। ଆମେ ତ ଜଗନ୍ନାଥ ମନ୍ଦିର ବା ଘରମାନଙ୍କରେ ଆମ ସଂସ୍କୃତିରେ ଅଛି, ଆମେ ମନ୍ତ୍ର ଉଚ୍ଚାରଣ କରିବା। ମନ୍ତ୍ର ଉଚ୍ଚାରଣ କଲେ ବହୁତ ପ୍ରକାର ଲାଭ ହୁଏ। ଯେମିତି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ ଯେଉଁ ବ୍ରେନ୍ର ଡେଭଲପ୍ ହୁଏ, ଏଟା ମଧ୍ୟ ଏମ୍ସରେ ଗୋଟେ ରିସର୍ଚ୍ଚ ହେଇକି ପ୍ରୁଫ୍ ହେଇଛି। ଯଦି ଆମେ ଗାୟତ୍ରୀ ମନ୍ତ୍ର କରି ଉଚ୍ଚାରଣ କରିବା, ତାହେଲେ ଆମର ଯେଉଁ ବ୍ରେନ୍ ଡେଭଲପ୍ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କଲେ ଆମକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ। ଏବଂ ଆମେ ଯେତେବେଳେ ମନ୍ତ୍ରକୁ ଉଚ୍ଚାରଣ କରୁ, ଆମେ ପଞ୍ଚମହାଭୂତକୁ ଶୁଦ୍ଧ ଆଣୁ, ଯେଉଁ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। କାହିଁକି ନା ଆମର ଶରୀର ପଞ୍ଚମହାଭୂତ ଦ୍ୱାରା ଗଠିତ। ଯଦି ଆମେ ସେ ପଞ୍ଚମହାଭୂତକୁ ଶୁଦ୍ଧ ରଖିବୁ, ତାହେଲେ ଆମେ ଶୁଦ୍ଧତା, ସୁସ୍ଥତା ସହିତ ଜୀବନଯାପନ କରିବୁ। ଆମ ଯେଉଁ ମକର ସଂକ୍ରାନ୍ତି, ଇଏ ମଧ୍ୟ ଆମର ପର୍ବ, ଆମର ସଂସ୍କୃତି। ଇଏ ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସାହାଯ୍ୟ କରେ। ଆମ ସଂସ୍କୃତିରେ, ଆମ ଓଡ଼ିଆ ସଂସ୍କୃତିରେ ଗୋବରର ବହୁତ ମହତ୍ଵ ଅଛି। ଆଜିକାଲି ତ ସବୁ ତ ପକ୍କା ଘର କରିସାରିଲେଣି, କିନ୍ତୁ ଆଗରୁ ଯେଉଁ ମାଟି ଘରେ ଥିଲା, ଗୋବରର ଲିପା ହେଉଥିଲା। ଗୋବରର ବିଶେଷତା ହେଉଛି ଇଏ ଜୀବାଣୁକୁ ନାଶ କରେ। ଏବଂ ଆୟୁର୍ବେଦିକରେ ଯେଉଁ ଦେଖୁଥିଲି, ଯଦି ଆମେ ଗୋବର ଚଟେଇରେ ଆମେ ଆମର ପାଦ ରଖିବୁ, ତାହେଲେ ଆମ ଶରୀରରେ ବିଷାକ୍ତ ଜିନିଷ ବାହାରି ଆସେ। ଇଏ ହେଉଛି ଗୋବରର। ସେଇଥିପାଇଁ ଆମର ପିଣ୍ଡାରେ ଗୋବର ଲିପା ହେଉଥିଲା। ସେ ପିଣ୍ଡାରେ ଆମେ ଚାଲିଲେ ଆମ ଦେହରେ ବିଷାକ୍ତ ଜିନିଷ କମ୍ ଆସିବ, ବିଷାକ୍ତ ଜିନିଷ ବାହାରି ଆସିବ, ଯେଉଁଟାକି କ'ଣ ହେବ ନା ଆମକୁ ସୁସ୍ଥତା ରଖିପାରିବ। ଆମ ଯେଉଁ ଦୀପାବଳି ଅମାବାସ୍ୟା, ଦୀପାବଳି ଅମାବାସ୍ୟା ସାରା ଭାରତ ବର୍ଷରେ ପାଳନ ହୁଏ। ଆମେ ଦେଖିବା ଦୀପାବଳି ଅମାବାସ୍ୟାରେ କେତେକ ମୁଖ୍ୟ ଜିନିଷ। ଦୀପାବଳି ଅମାବାସ୍ୟା ତ କହନ୍ତି ଲକ୍ଷ୍ମୀ ଠାକୁରାଣୀ ସେଇଦିନ ଉଠନ୍ତି, ଆମେ ତାଙ୍କୁ ଘରକୁ ଆବାହନ କରୁ। କିନ୍ତୁ ଏଠାରେ ପ୍ରଶ୍ନ ଅଛି, ଆମ ଦୀପାବଳି, ଆମ ସଂସ୍କୃତିରେ ଆମେ ବାଣ କାହିଁ ଫୁଟଉ? ଆମେ ଦେଖିବୁ କାର୍ତ୍ତିକ ମହାତ୍ମ୍ୟ। କାର୍ତ୍ତିକ ମହାତ୍ମ୍ୟରେ କୁହାଯାଇଛି ଯେ ଦେଖ, ଆମେ ଦୀପାବଳି ପୂର୍ବରୁ ଆମର ପିତୃପକ୍ଷ ବା ମହାଳୟ ଆସେ। ସେ ମହାଳୟ କ'ଣ କରାଯାଏ? ଆମେ ପିତୃପୁରୁଷଙ୍କୁ ଆମର ଖାଦ୍ୟ ଦେଉ, ଭୋଜନ ଦେଉ। କାହିଁକି ନା ଆମର ଏଇ ଯେଉଁ ମାନବ ଲୋକରେ ଯେଉଁ ଗୋଟେ ବର୍ଷ ଅର୍ଥ ପିତୃଲୋକରେ ଗୋଟେ ଦିନ। ଅର୍ଥାତ୍ ଆମେ ପ୍ରତି ବର୍ଷକୁ ଥରେ ଦେଉ, ଅର୍ଥ ଆମ ବର୍ଷକୁ ପ୍ରତିଦିନ ଆମ ପିତୃପୁରୁଷଙ୍କୁ ଖାଦ୍ୟ ଦେଉ। ତ ସେମାନେ ଯେଉଁ ଦୀପାବଳି ପୂର୍ବରୁ ମହାଳୟ ବା ପିତୃପକ୍ଷ ପୂର୍ବରୁ ଆସନ୍ତି, ଆମେ ତାଙ୍କୁ ପିତୃଙ୍କୁ ତର୍ପଣ କରୁ ବା ଖାଦ୍ୟ ଦେଉ। ସେମାନେ ସେଇ ଦୀପାବଳି ଦିନ ପୁଣି ସେମାନେ ଫେରନ୍ତି ତାଙ୍କର ଯେଉଁ ପିତୃଲୋକକୁ। ତେଣୁ ଦୀପାବଳିରେ ଆମେ ଯେଉଁ ଝରାବତୀ ଲଗାଉ, ଆମେ ଝରାବତୀ ଯେଉଁ ଏଇ ବୁଲୁ ଯେଉଁ, ଏଥିରେ କ'ଣ କରାଯାଏ ନା ଆମେ ଆମ ପିତୃପୁରୁଷଙ୍କୁ ଆମେ ଆରତି କରୁ। ଆମେ ଆରତି କରୁ, ତାପରେ ଆମେ ବାଣ ଫୁଟି ବାଣରେ ଉପରକୁ ଯାଏ। ଆମେ କହୁ, ଏଇ ଆପଣଙ୍କର ଲୋକ ହେଉଛି ସେ ଉପର ଲୋକ, ଆପଣ ସେ ବାଟେ ପୁଣି ପିତୃଲୋକକୁ ଫେରନ୍ତୁ। ଇଏ ହେଉଛି କାରଣ ଯେ ଆମେ କାହିଁକି ଦୀପାବଳିରେ ବାଣ ଫୁଟଉ, କାହିଁକି ଝରାବତୀ ଫୁଟୁ। ଇଏ ଜିନିଷ ଆମର ପିଲାମାନଙ୍କୁ ଜଣା ନାହିଁ। ସେମାନେ ଏବେ କହିଲେଣି ଏସବୁ ମାନେ ପରିବେଶ ପ୍ରଦୂଷଣ ହେଉଛି। ନା କାହିଁକି ନା ଆମ ସଂସ୍କୃତିରେ, ଆମ ଓଡ଼ିଆ ସଂସ୍କୃତିରେ ଆମେ ପୁନର୍ଜନ୍ମକୁ ବିଶ୍ୱାସ କରୁ। ପୁନର୍ଜନ୍ମ ବିଶ୍ୱାସ କରି ଆମେ ପିତୃଲୋକ ରହିଛି। ତେଣୁ ସେ ସବୁର ପାଳନ କରିବା ପାଇଁ ଆମର ଦୀପାବଳିରେ ମଧ୍ୟ ପାଳନ କରାଯାଏ। ଆମ ସଂସ୍କୃତିରେ ଆମେ କ'ଣ କରୁ ନା ମାତା, ପିତା, ଗୁରୁଜନ, ଅତିଥିମାନଙ୍କୁ ସମ୍ମାନ କରୁ। କାହିଁକି ନା ସେମାନେ ଦୁନିଆ ଦେଖିଛନ୍ତି। ତାଙ୍କର ଆଶୀର୍ବାଦରେ, ତାଙ୍କର ପ୍ରେରଣାରେ ଆମର ଜୀବନ ସୁଖମୟ ହେବ। ଇଏ ହେଉଛି ଆମ ସଂସ୍କୃତି। ନୁହେଁ ଯେ ଆମେ ବର୍ଷକୁ ଥରେ ଫାଦର୍ସ ଡେ ବା ମଦର୍ସ ଡେ କରିବା। ତାର କାରଣ ବୁଝିବା ଦରକାର ନା ପାଶ୍ଚାତ୍ୟ ସଂସ୍କୃତିରେ କ'ଣ ହୁଏ, ଯେତେବେଳେ ଗୋଟିଏ ତାଙ୍କର ପୁତ୍ର ବିବାହ କରେ, ସେ ତାର ଅନ୍ୟ ଘରେ ରହିକି ଯାଇକି ରହିବ। ସେଥିରେ ପୁଅ ମଧ୍ୟ ଇଚ୍ଛା କରେନି ବାପା ମାଆଙ୍କ ପାଖରେ ରହିବା ପାଇଁ। ବାପା ମା ମଧ୍ୟ ଇଚ୍ଛା କରନ୍ତି ନାହାନ୍ତି ନାତି ନାତୁଣୀ ତାଙ୍କ ପାଖରେ ରହିବା ପାଇଁ। ତ ସେମାନେ ଅଲଗା ଅଲଗା ରୁହନ୍ତି। ତ ଯେତେବେଳେ ପୁଅ ବୋହୂ ଅଲଗା ଅଲଗା ରହିଲେ, ବାପା ମାଙ୍କ କଥା ବୁଝିପାରିବେନି। ତେଣୁ ସେମାନେ ବର୍ଷକୁ ଗୋଟେ ଦିନ କଲେ, ଫାଦର୍ସ ଡେ କଲେ, ସେଇଦିନ ଆସିବେ, ବାପା ମାଆଙ୍କୁ ଟିକେ ବୁଲିବା ପାଇଁ ନେଇଯିବେ, ଖାଦ୍ୟପତ୍ର ଦେବେ, ବାସ୍, ଗୋଟେ ଦିନ ରହିଗଲା। କିନ୍ତୁ ଏଟା ଆମ ସଂସ୍କୃତିରେ ନୁହେଁ। ଆମ ସଂସ୍କୃତି ରହିଛି, ଯେହେତୁ ବାପା ମା ଆମକୁ ବଢ଼େଇଛନ୍ତି, ଆମର କର୍ତ୍ତବ୍ୟ ମଧ୍ୟ ସମୟରେ ତାଙ୍କର ସେବା କରିବା। ଇଏ ହେଉଛି ଆମ ସଂସ୍କୃତିର ଯେଉଁ ଆମେ ପିତା ମାତା ଗୁରୁଜନମାନଙ୍କର ସେବା କରିବା। ଦ୍ୱିତୀୟ ଜିନିଷ ଯେ ଆମର ଦେଖିବା, ଆମ ସଂସ୍କୃତିରେ ଆମେ ଯେଉଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁ, ଆମ ସଂସ୍କୃତିରେ ପଶୁପକ୍ଷୀମାନଙ୍କ ସେମାନଙ୍କର ବାହନ ଥାଏ। କାହିଁକି ନା ଇଏ ହେଉଛି ଦ ଇକୋସିଷ୍ଟମକୁ ବାଲାନ୍ସ କରିବା ପାଇଁ ଆମେ ପଶୁପକ୍ଷୀଙ୍କର ସମ୍ମାନ, ରକ୍ଷଣାବେକ୍ଷଣ କରିବା। ଏଥିପାଇଁ ଆମେ ପଶୁପକ୍ଷୀଙ୍କୁ ମଧ୍ୟ ପୂଜା କରିବା। ଯଦି ପଶୁପକ୍ଷୀ ନ ରହିବେ, ମାନବ ସମାଜ ମଧ୍ୟ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ। ଇଏ ବିଜ୍ଞାନ ମଧ୍ୟ କହୁଛି। ଆମେ ପ୍ରକୃତିକୁ ପୂଜା କରୁ। ଆମ ସଂସ୍କୃତି, ଆମେ ଜଳ ଦେବତାଙ୍କୁ ପୂଜା କରୁ, ବାୟୁ ଦେବତାଙ୍କୁ ପୂଜା କରୁ, ଅଗ୍ନି ଦେବତାଙ୍କୁ ପୂଜା କରୁ ଆଉ ପୃଥିବୀ ମାତାଙ୍କୁ ପୂଜା କରୁ। କାହିଁକି ନା ଆମେ ଜଳ, ବାୟୁ, ଅଗ୍ନି, ପୃଥିବୀ ବିନା ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମର କର୍ତ୍ତବ୍ୟ ଏଇ ଯେଉଁ ପ୍ରକୃତିକୁ ଆମେ ଠିକ୍ ଭାବରେ ରଖିବା, ସମ୍ମାନ କରିବା। ସେଥିପାଇଁ ଆମ ସଂସ୍କୃତିରେ ଆମେ ପ୍ରକୃତିକୁ ପୂଜା କରୁ। ଆମେ ତୁଳସୀ ଚଉରାକୁ ପୂଜା କରୁ। କାହିଁକି ନା ତୁଳସୀ ଗଛ ବାତାବରଣକୁ ଶୁଦ୍ଧ କରେ। ଏବଂ ତୁଳସୀ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତେଣୁ ମୁଁ ଏଠି କିଛି ଆପଣଙ୍କୁ ଉଦାହରଣ ଦେଲି। ଏଇ ପ୍ରକାର ଆମେ ଯେତେ ଆମେ ସଂସ୍କୃତି କରୁଛୁ, ଯେ ସଂସ୍କୃତି ପାଳନ କରୁଛୁ, ଯାହା ପର୍ବପର୍ବାଣୀ ପାଳନ କରୁଛୁ, ସେସବୁ ବିଜ୍ଞାନ ସମ୍ମତ। ତାଦ୍ୱାରା ଆମର ମାନସିକ, ଶାରୀରିକ ଏବଂ ବାତାବରଣର ଶୁଦ୍ଧତା ହୁଏ। ଆମକୁ ଆମ ସମାଜରେ, ପରିବାରରେ, ଦେଶରେ ଶାନ୍ତି ଆଣେ ଏବଂ ସର୍ବଶେଷରେ ମୋକ୍ଷକୁ ନେବା ପାଇଁ ଆମକୁ ସାହାଯ୍ୟ କରେ। ଇଏ ହେଉଛି ଆମର ଓଡ଼ିଆ ସଂସ୍କୃତି। ଆମେ ଭେରି ଭେରି ବ୍ରିଫଲି ଡିସ୍କସନ୍ କଲି। ବହୁତ ଜିନିଷ ରହିଛି, ମୁଁ ଏତିକି ଡିସ୍କସନ୍ କଲି। ତାପରେ ଆମେ ଚତୁର୍ଥ ବିଷୟଟି ଆଲୋଚନା କରିବା ଯେ ସଂସ୍କୃତି, ସାହିତ୍ୟ ଆଉ ଭାଷା ମଧ୍ୟରେ ସମ୍ବନ୍ଧ କ'ଣ? ସେମାନେ ପରସ୍ପର ପରିପୂରକ। କାହିଁକି ନା ସାହିତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାରରେ ସାହାଯ୍ୟ କରେ। ସାହିତ୍ୟ ଦ୍ୱାରା ସଂସ୍କୃତିର ପ୍ରଚାର ହୁଏ। ସେହିଭଳି ମଧ୍ୟ ସଂସ୍କୃତି ଦ୍ୱାରା ସାହିତ୍ୟ ସମୃଦ୍ଧ ହୁଏ। ଯଦି ଗୋଟେ ସାହିତ୍ୟରେ ସଂସ୍କୃତି ନଥିବ, ତାହା ଜନାଦୃତ ହେବ ନାହିଁ। ଯଦି ଆମେ ଦେଖିବା, ଆଜି ଆମର ଓଡ଼ିଆ ସାହିତ୍ୟ ଏତେ ଜନାଦୃତ ନୁହେଁ, କାରଣ ସାହିତ୍ୟରେ ସଂସ୍କୃତି ଆସ୍ତେ ଆସ୍ତେ ବିଲୁପ୍ତ ହେବା ପାଇଁ ଯାଉଛି। ଏବଂ ତୃତୀୟ ଜିନିଷଟି, ଗୋଟିଏ ନିର୍ଦ୍ଦିଷ୍ଟ ଭାଷା ତାର ନିର୍ଦ୍ଦିଷ୍ଟ ସାହିତ୍ୟ ସଂସ୍କୃତିକୁ ପ୍ରଚାର ପ୍ରସାର କରିପାରିବ। ଆମେ ଓଡ଼ିଆ ସଂସ୍କୃତି ବା ଓଡ଼ିଆ ସାହିତ୍ୟକୁ ଆମେ ଇଂରାଜୀ ଭାଷାରେ ପ୍ରଚାର ପ୍ରସାର କରିପାରିବୁ ନାହିଁ। କାହିଁକି ନା ଭାଷା ମଧ୍ୟ କେତେ କ୍ଷେତ୍ରରେ ସଂସ୍କୃତି ଉପରେ ଆଧାରିତ। ତେଣୁ ସାହିତ୍ୟ, ସଂସ୍କୃତି ଆଉ ଭାଷା ପରିପୂରକ। ସେମାନେ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ପ୍ରଶ୍ନ ଉଠେ ଯେ ଆମର ଯେଉଁ ଓଡ଼ିଆ ସଂସ୍କୃତି ରହିଛି, ଇଏ ସଂସ୍କୃତି ଜନାଦୃତ କାହିଁକି ନୁହେଁ? ଆପଣ ଯଦି ଦେଖିବେ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଲୋକମାନେ ତାଙ୍କର ଆଞ୍ଚଳିକ ଭାଷା, ଆଞ୍ଚଳିକ ସାହିତ୍ୟକୁ ଗ୍ରହଣ କରିବାକୁ ଇଚ୍ଛୁକ ନୁହନ୍ତି। କାରଣ କ'ଣ? ତାର କାରଣ ହେଉଛି ଯେ ସାହିତ୍ୟରେ ସଂସ୍କୃତି ଆଉ ନାହିଁ। ଆମେ ଦେଖିବା ଆମର ପାଠ୍ୟକ୍ରମରେ ଆମେ ଦେଖିବା, ଆମ ପାଠ୍ୟକ୍ରମରେ ସଂସ୍କୃତି ନାହିଁ। ନା ମାଣବସା ଗୁରୁବାର ଅଛି, ନା ରଥଯାତ୍ରା ଅଛି, ନା ହୋଲି ଅଛି। କାହିଁକି ନାହିଁ? ଏହାର କାରଣ ହେଉଛି, ସେମାନେ କହୁଛନ୍ତି ସଂସ୍କୃତିର ଅର୍ଥ ହେଉଛି ରିଲିଜିଅନ୍। ଇଏ ହେଉଛି ମୁଖ୍ୟ କାରଣ ସଂସ୍କୃତିର କାହିଁକି ପ୍ରଚାର ହେଉନି। ସେମାନେ କହୁଛନ୍ତି ଯେ ତୁଳସୀ ଚଉରା ପୂଜା ଗୋଟେ ରିଲିଜିଅନ୍, ମାଣବସା ଗୁରୁବାର ଗୋଟେ ରିଲିଜିଅନ୍, ରଥଯାତ୍ରା ଗୋଟେ ରିଲିଜିଅନ୍। ସେଥିପାଇଁ ଆମର ସଂସ୍କୃତି ଆମ ପାଠ୍ୟକ୍ରମରେ ନାହିଁ। ତେଣୁ ଆମେ ଯଦି ଚାହୁଁଛୁ ଆମ ସଂସ୍କୃତି ଆମ ପାଠ୍ୟକ୍ରମରେ ରହୁ, ତାହେଲେ ପ୍ରଥମେ ଆମର ବୁଦ୍ଧିଜୀବୀମାନଙ୍କୁ, ରାଜନେତାମାନଙ୍କୁ, ବରିଷ୍ଠ ଲୋକମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ସଂସ୍କୃତି ଆଉ ରିଲିଜିଅନ୍ ମଧ୍ୟରେ ଥିବା ପାର୍ଥକ୍ୟକୁ। ସେଟା ବୁଝେଇ ସାରିଲା ପରେ, ତେଣୁ ଗୋଟେ ଜନ ଆନ୍ଦୋଳନ ମଧ୍ୟ ହେବା ଦରକାର ଯେ ଆମର ପ୍ରତ୍ୟେକ ସଂସ୍କୃତି ଆମ ପାଠ୍ୟକ୍ରମରେ କମ୍ପଲସରି ହେବା ଦରକାର, ଯେମିତି ଆମେରିକାରେ ଅଛି। ଯଦି ଆମେ ସଂସ୍କୃତି ଆମ ପାଠ୍ୟକ୍ରମରେ କମ୍ପଲସରି କରିବା, ତାହେଲେ ଲୋକମାନଙ୍କ ମଧ୍ୟରେ ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି, ଓଡ଼ିଆ ଭାଷା ପ୍ରତି ଅନୁରାଗ ନିଶ୍ଚିତ ହେବ ଆଉ ତାକୁ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ତୃତୀୟ ଜିନିଷ, ଓଡ଼ିଆ ସଂସ୍କୃତି ଭାରତୀୟ ସଂସ୍କୃତି ଉପରେ ଆଧାରିତ। ଭାରତୀୟ ସଂସ୍କୃତି ଧର୍ମାଶ୍ରିତ ଆଉ ଧର୍ମ ସଂସ୍କୃତ ଆଶ୍ରିତ। ଅର୍ଥାତ୍ ଯଦି ଆମେ ଓଡ଼ିଆ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଚାହୁଁଛୁ, ତାହେଲେ ସଂସ୍କୃତ ଭାଷାକୁ ମଧ୍ୟ ଆମ ଓଡ଼ିଆ ପାଠ୍ୟକ୍ରମରେ କମ୍ପଲସରି କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ସଂସ୍କୃତ ନ ରହିବ, ତାର ଓଡ଼ିଆ ସଂସ୍କୃତି ମଧ୍ୟ ତାର ଯେଉଁ ମୂଳ ଜିନିଷ, ତାକୁ ମଧ୍ୟ ହରେଇବ। ଦ୍ୱିତୀୟ ଜିନିଷ ଯେଉଁ ଆମର ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ସଂସ୍କୃତ ଭାଷାଶ୍ରିତ। ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଫୋନିକ୍ ସଂସ୍କୃତ ଭାଷା ଉପରେ ଆଧାରିତ। ଯଦି ସଂସ୍କୃତ ଭାଷା ନ ରହିବ, ଓଡ଼ିଆ ଭାଷା ମଧ୍ୟରେ ବହୁତ ସନ୍ଦେହ ସୃଷ୍ଟି ହେବ। ତ ସେଥିପାଇଁ ଯଦି ଆମେ ଚାହୁଁଛୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ସଂସ୍କୃତକୁ ମଧ୍ୟ ଆମ ପାଠ୍ୟକ୍ରମ ରଖିବା ପାଇଁ ପଡ଼ିବ। ଚତୁର୍ଥ ଜିନିଷ, ଆମଙ୍କର ସାମାଜିକ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଗୋଟେ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ଆମର ମୁନି ଋଷିମାନେ ତାର ସାମାଜିକ ବ୍ୟବସ୍ଥା ମଧ୍ୟ କରିକି ଯାଇଛନ୍ତି, ଯାହା ହେଉଛି ତ୍ରିସନ୍ଧ୍ୟା, ତିନିଥର ପ୍ରାର୍ଥନା କରିବା। ଏହା ତ ଆଜିକାଲି ସମ୍ଭବ ନୁହେଁ। ଯଦି ଆମେ ଦିନକୁ ଥରେ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ତାହା ଆମ ସଂସ୍କୃତିର ରକ୍ଷା କରିବା ପାଇଁ ସାହାଯ୍ୟ କରିବ। ମୁଁ ଦେଖୁଛି ଆମ ଗ୍ରାମର, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଆମ ଗ୍ରାମରେ ଯଦି ଆମର 100ଟା ପରିବାର ଅଛି, 100ଟା ପରିବାରରୁ 15ଟି, 20 କି 25ଟି ପରିବାର ତାଙ୍କ ଠାକୁର ଘର ଅଛି ବା ଠାକୁର ଅଛି, ସେମାନେ ଟିକେ ପୂଜା କରୁଛନ୍ତି। ବାକି ସେମାନେ କରୁନାହାନ୍ତି। ତେଣୁ ଇଏ ମଧ୍ୟ ଗୋଟେ ସରକାରୀ ସ୍ତର, ବେସରକାରୀ ସ୍ତରରେ ମଧ୍ୟ ଗୋଟେ ଅଭିଯାନ ଆରମ୍ଭ ହେବା ଦରକାର ଯେ ପ୍ରତ୍ୟେକ ଓଡ଼ିଆବାସୀଙ୍କ ଘରେ ଠାକୁର ଘର ରହିବା ଦରକାର ବା ଠାକୁର ରହିବା ଦରକାର। ସେମାନଙ୍କୁ ମଧ୍ୟ ଆମେ ପ୍ରାର୍ଥନା ଶିଖିବା ଦରକାର। ସାଧାରଣ ପ୍ରାର୍ଥନା ଯେ ଆହେ ଦୟାମୟ ହଉ କି ଗାୟତ୍ରୀ ମନ୍ତ୍ର ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ସେମାନେ ମଧ୍ୟ ତାକୁ ଜପ ସନ୍ଧ୍ୟାରେ 5 ମିନିଟ୍ ବା 10 ମିନିଟ୍ ପ୍ରାର୍ଥନା କରିବା ଦରକାର। ଯଦି ସେତିକି କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ବିକାଶ ହେବ। ତେଣୁ ଯେଉଁ ଆପଣଙ୍କର ଯେଉଁ ଚାରିଟା ବିଷୟ ମୁଁ ଦେଲି ଯେ ଆମେ ଯଦି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିକାଶ କରିବା ପାଇଁ ଚାହୁଁଛୁ, ତାହେଲେ ଆମକୁ ପ୍ରଥମେ ଲୋକଙ୍କ ମଧ୍ୟରେ ସଂସ୍କୃତି, ରିଲିଜିଅନ୍ ମଧ୍ୟରେ ପାର୍ଥକ୍ୟ ଦେଖାଇବା ପାଇଁ ପଡ଼ିବ। ଆମର ସଂସ୍କୃତି ପାଠ୍ୟକ୍ରମରେ କମ୍ପଲସରି କରିବା ପାଇଁ ପଡ଼ିବ। ସଂସ୍କୃତକୁ ଆମ ପାଠ୍ୟକ୍ରମରେ ଯୋଡ଼ିବା ପାଇଁ ପଡ଼ିବ। ଆଉ ଲୋକଙ୍କୁ ମଧ୍ୟ ସାମାଜିକ ବ୍ୟବସ୍ଥା ରୂପରେ ତାଙ୍କୁ କେମିତି ପ୍ରାର୍ଥନା କରାଯିବ, ତାଙ୍କୁ ସେଟା କରିବା ସହିତ ରାମାୟଣ, ମହାଭାରତ, ଭଗବତ ଗୀତାକୁ ମଧ୍ୟ ଘରେ ଘରେ ପ୍ରଚାର କରିବା ପାଇଁ ପଡ଼ିବ। ତେଣୁ ଆଜି ଯେଉଁ ଏଇ ବିଷୟଟି ମୁଁ ଭାରି ସଂକ୍ଷେପରେ ଉପସ୍ଥାପନା କଲି, ଆଉ ସେଥିପାଇଁ ବିରଜାକୃତ ସାହିତ୍ୟ ପରିବାରକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଭାରି ମାନେ ନିସ୍ୱାର୍ଥପର ଭାବରେ ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର କରୁଛନ୍ତି। ଏତିକି ମୁଁ କହି ରହିଲି। ଜୟ ଜଗନ୍ନାଥ, ଜୟ ବିରଜା ମାତା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।